ଭୋର 4ଟାରେ ମୋତେ ମୋ ସ୍ତ୍ରୀ ଡାକିଲେ ହଠାତ୍। ମୁଁ କହିଲି, "କ'ଣ ହେଲା?" ନା, ଝିଅର ଦେହ ପୁରା ସିରିୟସ୍। ମୁଁ କହିଲି, "କ'ଣ ହେଇଛି?" ନା, ଝିଅର ଦେହ ଏମିତି ଏମିତି ହେଉଛି, ଆଉ କ'ଣ କରିବା? ମୁଁ ଉଠିକି ମନ ଦୁଃଖରେ ବସିଲି। ତାପରେ ମୁଁ ଅଟୋବାଲାକୁ ଫୋନ୍ କରି ଅଟୋବାଲାକୁ ଡାକିଲା ପରେ ସେ ଆସିକି ସାଙ୍ଗେ ସାଙ୍ଗେ ଆମ ଘର ପାଖକୁ ଆସିଲା। ଯେତେବେଳେ ଆସିଲା, ଆମେ ସମସ୍ତେ, ଝିଅର ଦେହ ଖରାପ, ଏତେ ସକାଳୁ ସକାଳୁ 6ଟା ହେଇନି ଆଜ୍ଞା, ମୁଁ ତାକୁ ଅଟୋରେ ନେଇଗଲି ପୁରୀ। ଆପଣ ହିସାବ କରନ୍ତୁ। ଯାଇକି ଫାଷ୍ଟ ମନ୍ଦିରରେ ଟିକେ ଦର୍ଶନ କଲି, ଭଗବାନଙ୍କୁ ଏତିକି ଦୁଃଖ ଜଣେଇଲି। ଗରିବର ଦୁଃଖ ଟିକେ ଆପଣ ଶୁଣନ୍ତୁ, କେହି ତ ଶୁଣୁନାହାନ୍ତି। ଯଦି ଆପଣମାନେ ଶୁଣିଥାନ୍ତେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତେ। ଆପଣମାନେ ସବସ୍କ୍ରାଇବ୍ କରିକି ଯାଆନ୍ତି, କାହିଁକିନା ଆପଣମାନେ ଚାହୁଁନାହାନ୍ତି ଓଡ଼ିଆ ଭାଇଟାକୁ ସପୋର୍ଟ କରିବା ପାଇଁ। ଗରିବ ପିଲାଟି, କ'ଣ ଆଜ୍ଞା ସପୋର୍ଟ ଦରକାର? ସେଥିପାଇଁ ଆପଣ ସପୋର୍ଟ କରୁନାହାନ୍ତି। ଆଉ ତାପରେ ମନ୍ଦିରରୁ ସିଧା ପଳେଇ ଆସିଥିଲା ମେଡ଼ିକାଲକୁ। ମେଡ଼ିକାଲରେ ମୋ ଝିଅ ବହୁତ କଷ୍ଟ ପାଉଥିଲା, ହେଲେ ବି ପେଟ କ'ଣ ହେଉଛି ନା, ତାର ଆଜି ଅଲ୍ଟ୍ରାସାଉଣ୍ଡ ହେବାର ଥିଲା, କାହିଁକିନା ପେଟଟା କ'ଣ ପାଇଁ ମୋଡ଼ି ମୋଡ଼ି ହେଉଛି। ଆଉ ସେତେବେଳକୁ ଦିନ 1 ହେଲି, ଆମେ ଆସି 1 ବେଳେ ଖାଇଲୁ ଟିକେ ନାକୁ। ଖାଇସାରିକି ତାପରେ ଅଲ୍ଟ୍ରାସାଉଣ୍ଡ କରି ଫେରିଲୁ, କାହିଁକିନା ଅଲ୍ଟ୍ରାସାଉଣ୍ଡ କଲାବେଳେ ଦେଖିଲୁ। ମୁଁ କହିଲି, ପେଟ ତ କିଛି ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ଆଜ୍ଞା ଦେଖିଲା ଆସିକୁ ମାନେ ମୋତେ ଏତେ ଦୁଃଖ ଲାଗିଥିଲା। ମୋ ଝିଅ ସକାଳୁ ଖାଇନି, କିନ୍ତୁ ଏଇ ଗୋଟିଏ ପ୍ରୋବ୍ଲେମ୍ ଆଜ୍ଞା, ଗ୍ୟାସ୍ ହେଇଯାଇଥିଲା ତା ପେଟ। କିନ୍ତୁ ସେ ଟୋଟାଲି କିଛି ବି ଖାଇଲାନି ଆଜ୍ଞା, ପାଣିଟେ ବି ପିଇଲାନି। ଯାହା ପିଇଲା ତାହା ବାନ୍ତି କଲା। ଆଉ ସକାଳୁ ମୋ ଝିଅ ପୁରା ଭାଙ୍ଗି ପଡ଼ିଥିଲା। ଦିନ ଯାକ ଆଜି କିଛି ଖାଇନି। ସକାଳ 7ରୁ ହେଇଗଲା ଆଜ୍ଞା ଦିନ 3 ଆଜି। ଆଉ ବର୍ତ୍ତମାନ ପାଇଁ ଆମେ ମେଡ଼ିକାଲରୁ ଫେରିଲୁ ସାଥି ଘରକୁ। ଦେଖିଲା ବେଳକୁ ମୋ ଝିଅ ବାଟରେ ଶୋଇ ପଡ଼ିଥିଲା। ଆଉ ତା ପାଇଁ ଦେଖନ୍ତୁ ଆଜ୍ଞା, ଏତିକ ମେଡ଼ିସିନ, ଟଙ୍କା 3000 ଟଙ୍କା ଆଜି ଆଜ୍ଞା ଖର୍ଚ୍ଚ ହେଇଛି। ଗରିବ ପିଲାଟି, ଏତେ ପଇସା ଆଜ୍ଞା କେଉଁଠୁ